କଥା ହେଉଛି ସଚେତନତାର। ସେଇ ସଚେତନତା ଆମ ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। ନମସ୍କାର, ମୁଁ ସୀମା। ବାଟରେ ଆସିଲା ସମୟରେ ମୋ ସାମ୍ନାରେ ଏକ ଘଟଣା ଘଟିଥିଲା, ଯାହାକି ମୋ ମନକୁ ଅତ୍ୟନ୍ତ ବ୍ୟଥିତ କରିଥିଲା। ଆଉ ଗୋଟିଏ ସଚେତନତାର ଭାବନା ମୋ ମନରେ ଜାଗ୍ରତ ହୋଇଥିଲା। ସେଥିପାଇଁ ଚାହିଁଲି କି ସମସ୍ତଙ୍କ ସହିତ এই ଭିଡିଓଟି ସେୟାର କରିବା ପାଇଁ। ଯେତେବେଳେ ମୁଁ ବାଟରେ ଆସୁଥିଲି, ଗୋଟିଏ କୁକୁରଟି ଶୋଇଥାଏ। ଆଉ ଗୋଟେ ଡାଲ ଅଟୋ ଗାଡି ଆସୁଥିବା ସମୟରେ ଅସାବଧାନତା ବଶତଃ ସେ କୁକୁରର ଗୋଡ ଉପରେ ଚଢିଗଲା। ମୁଁ ପଛରେ ଆସୁଥାଏ, ଦେଖିଲି କୁକୁରଟିର କରୁଣ ଚାହାଣୀ। ଯେତେବେଳେ ସିଏ ଅତ୍ୟନ୍ତ କଷ୍ଟର ସହିତ ମତେ ଚାହିଁ ରହିଥାଏ, କଥାଟି ବହୁତ ବ୍ୟଥିତ କରିଥିଲା। କୁକୁରଟି ବୋଲି କଣ ତାର ଜୀବନ ନାହିଁ? ତାକୁ କଣ କଷ୍ଟ ହେଉନଥିବ? ସେ କଣ ଯନ୍ତ୍ରଣାରେ ଜର୍ଜରିତ ହେଉନଥିବ? ମଣିଷ ଆମେ କଥା କହିପାରୁଛେ, ସବୁ କଥାକୁ ଆମେ କହିପାରୁଛେ, ଆମର ଗୋଡ ଖରାପ ଅଛି, ହାତ ଖରାପ ଅଛି, କିନ୍ତୁ ସେ କୁକୁରଟି କାହାକୁ କହିବ? କଥା ଗୋଟିଏ କୁକୁର ଉପରେ ଗାଡି ଚଢିବାର ନୁହେଁ, କଥା ହେଉଛି ସଚେତନତାର। ସେଇ ସଚେତନତା ଆମ ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। ଯେତେବେଳେ ଆମେ ରାସ୍ତାକୁ ଗାଡିଟିଏ ଧରି ଆସୁଛେ, ସେତେବେଳେ ଆମେ ସଚେତନ ରହିବା ଦରକାର। এই ସଚେତନତା ଆମର ସୁରକ୍ଷା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବ। ସମସ୍ତେ ଶପଥ ନେବା ଦରକାର କି ଆମେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କର ସୁରକ୍ଷାକୁ ମଧ୍ୟ ନଜରରେ ରଖିବା। ମୁଁ ଜାଣେ এই କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି କି ସମସ୍ତେ এই କଥାକୁ ଧ୍ୟାନ ଦେବେନି, କିନ୍ତୁ ଥରେ ଭାବନ୍ତୁ ତ, ରାସ୍ତାରେ ଯାଉଥିବା ସମୟରେ ଦିନରେ କେତେ କେତେ ଲୋକ ଗାଡି ଆକ୍ସିଡେଣ୍ଟରେ ମରୁଛନ୍ତି, କେତେ କେତେ ଲୋକ ଗୋଡ ହାତ ମଧ୍ୟ ହରାଉଛନ୍ତି, କେତେ ପିଲାଙ୍କ ମୁଣ୍ଡରୁ ବାପାଙ୍କର ହାତ ଉଠି ଯାଉଛି, ତ କେତେ ମା ବାପାଙ୍କ କୋଳରୁ ସେମାନଙ୍କର ପିଲା ଚାଲି ଯାଉଛନ୍ତି। କଣ ସଚେତନ ହେବା ଆମର ଦାୟିତ୍ୱ ନୁହଁ? କଣ ସଚେତନ ହେବା ସମଗ୍ର ସମାଜର ଦାୟିତ୍ୱ ନୁହେଁ କି? ସମସ୍ତେ ସୁରକ୍ଷିତ ରହିଲେ କଣ ସମାଜ ସୁନ୍ଦର ହେବ ନାହିଁ କି? ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଶପଥ କରନ୍ତୁ, ଯେତେବେଳେ ଆପଣ ଗାଡିଟିଏ ଧରି ବାହାରକୁ ଆସୁଛନ୍ତି କିମ୍ବା କେହି ଗାଡି ଚଲାଉଛନ୍ତି, ଆପଣ ବସିଛନ୍ତି, ତ ସାବଧାନତାର ସହିତ ଗାଡି ଚଲାନ୍ତୁ ଏବଂ ସତର୍କ ରୁହନ୍ତୁ। ଆଉ ସେତିକି ସଚେତନ ରୁହନ୍ତୁ କି ଯେଭଳି ଆପଣଙ୍କ ସାମ୍ନାରେ କୌଣସି ଗୋଟିଏ ଅସୁବିଧା ଆସିଲେ ଆପଣ ତାକୁ କଣ୍ଟ୍ରୋଲ କରିପାରୁଥିବେ। ଗାଡିଟି ସେତିକି ସ୍ପିଡରେ ଚଲାନ୍ତୁ ଯେତିକି ଆପଣ କଣ୍ଟ୍ରୋଲ କରିପାରିବେ।